ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଜି ବ୍ରେକଫାଷ୍ଟରେ ଚୁଡ଼ା ଗୁଣ୍ଡ ବିସ୍କୁଟକୁ ଖାଇ ମୋ ଦିନକୁ ମୁଁ ଷ୍ଟାର୍ଟ କରିଥିଲି। ଚୁଡ଼ା ଗୁଣ୍ଡକୁ ଟିକେ ଷ୍ଟାଇଲ୍ ମାରିକି ଫୋପାଡ଼ୁଥିଲି, ସ୍ଲୋ ମୋସନରେ ପକାଉଥିଲି ଟିକେ। ଆଜି ଟିକେ ଷ୍ଟାଇଲ୍ ଫ୍ରି ଥିଲେ, ଏଥିପାଇଁ ଷ୍ଟାଇଲ୍ ମାରିଦେଲି ଏତେ। ବ୍ରେକଫାଷ୍ଟରେ ଖାଇଲା ପରେ ଲଞ୍ଚରେ ଚିନ୍ତା କଲି କ'ଣ ଖାଇବି। ବହୁତ ଦିନ ହେଲା ଅନହେଲ୍ଦି ଖିଆ ହେଉଥିଲା, 4-5 ଦିନ ହେଲାଣି। ତ ଆଜି ଭାବିଲି କି ବିଟ୍ରୁଟ୍ଟା ବି ପଡ଼ିଥିଲା ଆମ ଘରେ, ତ ସେଟା ଶୁଖି ଯାଉଥିଲା। ସେଥିପାଇଁ ଆଜି ଭାବିଲି ଅକ୍ଷୟ କୁମାର ଷ୍ଟାଇଲ୍ର ବିଟ୍ରୁଟ୍ର ଟିକ୍କି କରିବା। ପ୍ରଥମେ ବିଟ୍ରୁଟ୍କୁ ନେଇକି ତାକୁ ଧୋଇକି ଚୋପା ଛଡ଼େଇ ଦେବେ। ତାପରେ ତାକୁ କଦ୍ଦୁକସ କରିଦେବେ। ତାର ସିଝା ଆଳୁ ଦୁଇଟା ପକାଇଦେବେ। ତାର ହଳଦୀ ଗୁଣ୍ଡ ଟିକେ, ଲୁଣ ଟିକେ, କଞ୍ଚା ଲଙ୍କା ଟିକେ, ପିଆଜ ଆଉ ମସଲା, ଚିକେନ୍ ମସଲା ଯେମିତି ଆପଣ ଚାହିଁଲେ ପକାଇ ପାରିବେ। ଆଳୁକୁ ଭଲସେ ମିଶାଇ ଦେବା। ଆଳୁ ଆଉ ବିଟ୍ରୁଟ୍ ଦୁଇଟାକୁ ମିଶାଇ ଦେବା। ମିଶାଇ ଦେଲା ପରେ କ'ଣ କରିବା କହୁଛି, ରୁହନ୍ତୁ। ଏତେ ପରିଶ୍ରମ କଲା ପରେ ତାକୁ ଆଉ କ'ଣ ଆଉ ରଖିବା କି? ତାକୁ ନିହାତି ଆମେ କିଛି ଗୋଟେ କରିବା ନା। ଆଉ ତାକୁ ଏମିତି ଗୋଲ ଗୋଲ କରିଦେବେ ହାତରେ। ଦେଖୁଛନ୍ତି କେମିତି ଗୋଲ କରୁଛି, ଯେମିତି ଅଟାର ଗୋଲଟା କରନ୍ତି। ତାପରେ ତାୱା ବସେଇବା, ତେଲ ପକାଇବା, ତେଲକୁ ଚାରିଆଡ଼େ ସ୍ପ୍ରେଡ଼ କରିଦେବା। ତେଲକୁ ମନ ଶାନ୍ତି କରି ତାୱାରେ ସ୍ପ୍ରେଡ଼ କଲା ପରେ ଟିକିକୁ ନେଇକି ଆମେ ଫ୍ଲାଟ୍ ସେପ୍ ଦେଇକି ପକାଇଦେବା। ଏମିତି ଗୋଟେ ପରେ ଗୋଟେ ଟିକିକୁ ଆମେ ତାୱାରେ ରଖିଦେବା ତାଙ୍କୁ ଭଲସେ ଗରମ କରିବାକୁ। ଏମିତି ମୁଁ ଦେଖୁଛନ୍ତି କେମିତି ତାକୁ କଲି, ସେମିତି ନେଇକି ପକାଇଦେବା, ବାସ୍। ତାପରେ ତାକୁ ତ କାଜୁ ଗୋଟେ ଗୋଟେ ଦେଇଦେବା, ଟିକେ ସୁନ୍ଦର ଦେଖାହେବ, ବିୟୁଟିଫୁଲ୍ ଲାଗିବ। ମୋତେ ବିଟ୍ରୁଟ୍ଟା ଏଇଥିପାଇଁ ଭଲ ଲାଗେ କାହିଁକିନା ମୋତେ କଲର୍ଟା ଭଲ ଲାଗେ। ସେଥିପାଇଁ ମୁଁ ବିଟ୍ରୁଟ୍ ଖାଏ, ଆଉ କିଛି କାରଣ ନାହିଁ। ତାପରେ ତାକୁ ଗୋଟେ 5 ମିନିଟ୍ ଯାଏ ଘୋଡ଼େଇ ଦେବା। ଘୋଡ଼େଇକି ଉଠେଇବା। ତାର ଅପୋଜିଟ୍ ସାଇଡ଼୍ରେ ଓଲଟେଇ ଦେଲା ପରେ ଆଉ ଟିକେ ତେଲ ପକାଇଦେବା। ଏମିତି ତାକୁ ଓଲଟେଇ ପଲଟେଇ ଆମେ ବିଟ୍ରୁଟ୍ର ଟିକେ ବନେଇଦେବା। ମୋର ଟିକେ ଅଧିକ ଆଜ୍ଞା ତାତିଗଲା। ଏସବୁ କାମ ସାରିକି ମୁଁ ଯେତେବେଳେ କିଚେନ୍ରୁ ଆସିଲି ରୁମ୍କୁ, ଦେଖନ୍ତୁ କ'ଣ ଦେଖାଉଛି ଆପଣଙ୍କୁ। How my ring light is being used by my husband. ତାକୁ ଦେଖିକି ମୋତେ ଲାଗିଲା ମୋ ରିଙ୍ଗ ଲାଇଟ୍ର ତଣ୍ଟିରେ ଗୋଟେ କଣା କରିକି ଏତେ ଦୌଡ଼ା ପଶି ଯାଇଛି ତା ଭିତରେ, ତଣ୍ଟି ଭିତରେ।